ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଆସିବ ଟଙ୍କା? ଏହା ଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ମିଳିସାରିଛି, ଅର୍ଥାତ୍ 15,000 ଟଙ୍କା ମିଳିସାରିଛି। ତେବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏହି ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏ ନେଇ ଆସିଗଲା ଆଉ ଏକ ନୂଆ ସୂଚନା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ମିଳିଥାଏ। ତେବେ ଏ ପର୍ଯ୍ୟନ୍ତ ତୃତୀୟ କିସ୍ତିର 15,000 ଟଙ୍କା ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ଏବେ ରିସେଣ୍ଟଲି ଅନେକ ହିତାଧିକାରୀମାନେ ଟଙ୍କା ପାଇଛନ୍ତି। ଅର୍ଥାତ୍ ଏବେ ରିସେଣ୍ଟଲି ନୂଆ ହିତାଧିକାରୀମାନେ ଆବେଦନ କରିଥିଲେ, ସେମାନଙ୍କୁ ଜାନୁଆରୀ 22 ତାରିଖରେ ସରକାର ଟଙ୍କା ପଠାଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି କିସ୍ତି ମିଳିନାହିଁ। ଅର୍ଥାତ୍ ଆପଣଙ୍କୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟିଏ କିସ୍ତି ମିଳିନି। ତେବେ ସେମାନଙ୍କୁ କେବେ ଆସିବ ଟଙ୍କା? ତେବେ ମିଳୁଥିବା ସୂଚନା ମୁତାବକ, ଯେତେବେଳେ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେତେବେଳେ ମଧ୍ୟ ଏହି ହିତାଧିକାରୀଙ୍କୁ ଟଙ୍କା ମିଳିଯିବ। ଏହା ଛଡ଼ା ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଯଦି ଆପଣ ବି ନୂଆ ଆବେଦନ କରିବାକୁ ଚାହୁଁଥିବେ, ଆସନ୍ତା ମାସରେ ପୁଣି ମଧ୍ୟ ପୋର୍ଟାଲ ରିଓପନ ହେବାକୁ ଯାଉଛି। ଯେଉଁ ହିତାଧିକାରୀମାନେ ବାକି ରହିଯାଇଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହି ସ୍କିମ୍ ଅଧୀନରେ ଯୋଡ଼ି ହୋଇପାରିବେ ବା ନୂତନ ମଧ୍ୟ ଆବେଦନ କରିପାରିବେ। ତେବେ ସେମାନଙ୍କୁ ପୁଣି ମଧ୍ୟ ଟଙ୍କା ଆସିଯିବ। ଯେଉଁ ହିତାଧିକାରୀ ଏବେ ରିସେଣ୍ଟଲି ଆବେଦନ କରିଥିଲେ, ସେମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ଏବେ ବାକି ରହିଛି ଚତୁର୍ଥ କିସ୍ତିର ଟଙ୍କା କେବେ ଆସିବ। ତେବେ ସୂଚନା ମୁତାବକ, ଆପଣ ଜାଣିଥିବେ, ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଟଙ୍କା ମିଳିଥାଏ, ଆଉ ଏକ ମହିଳା ଦିବସ ଅବସରରେ ଟଙ୍କା ମିଳିଥାଏ। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଦିବସ, ଆଉ ଏହି ଅବସର ଚତୁର୍ଥ କିସ୍ତି ଆସିବ। ଅର୍ଥାତ୍ ଯେଉଁମାନେ ତୃତୀୟ କିସ୍ତି 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆଉ 5,000 ଟଙ୍କା ମିଳିଯିବ। ଯେଉଁ ହିତାଧିକାରୀ ଗୋଟିଏ କିସ୍ତି ପାଇଛନ୍ତି ବା ଦୁଇଟି କିସ୍ତି ପାଇଛନ୍ତି, ଆଉ କିଛି ବାକି ରହିଛି, ସେମାନଙ୍କୁ ସେତେବେଳେ ମଧ୍ୟ ବଳକା ରହିଥିବା ଟଙ୍କା ମଧ୍ୟ ମିଳିଯିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।